ଦିବ୍ୟାଙ୍ଗଙ୍କ ପାଇଁ ଏବେ ଦୋକାନ ଘର ହିଁ ତାଙ୍କର ଦୁନିଆ। ବର୍ଷାରେ ଘର ଭାଙ୍ଗିଗଲା, କିନ୍ତୁ ପ୍ରଶାସନର ନିଦ ଭାଙ୍ଗିଲାନି। କେନ୍ଦୁଝର ସଡ଼ଙ୍ଗ ଗାଁର ସନାତନ ବଳ ଆଶା କରିଥିଲେ ଆବାସରେ ଘର ଖଣ୍ଡେ ମିଳିବ। ଜରିପାଲଟଣା ଘର ବର୍ଷାରେ ମାଟିରେ ମିଶିଗଲା। ପାଖାପାଖି ଆଠ ମାସ ତଳେ ଆବାସ ପାଇଁ ଆବେଦନ କରିଥିଲେ। ବ୍ଲକର 10,000 ହିତାଧିକାରୀଙ୍କ ଭିତରେ କିନ୍ତୁ ତାଙ୍କ ସ୍ଥାନ ନାହିଁ। ଆଗରୁ ଯେମିତି ଯାହା ପଞ୍ଚାୟତର ଯାହା କାମ ଦାମ କରିକି କୃଷକ ସାଥୀ ଥିଲେ, ଆଉ ଯାହା ଆମର ଚଳିଯାଉଥିଲୁ। ତା'ପରେ 2020 ସେପ୍ଟେମ୍ବର 4 ମୋ ସ୍ୱାମୀଙ୍କର ଷ୍ଟ୍ରୋକ୍ ହେଲା। ଷ୍ଟ୍ରୋକ୍ ହେଲାଠୁ ଗାଁ ଲୋକ କିଛି ସାହାଯ୍ୟ କଲେ, ଆଉ ବନ୍ଧୁବାନ୍ଧବ ଏମିତି କିଛି ସାହାଯ୍ୟ କଲେ, ତାଙ୍କୁ ଆୟୁଷରେ ନେଇକି ରଖିଲୁ 15-20 ଦିନ। ଚଳୁଛୁ ଏମିତି ଉଦ୍ଧାର ଧାର ଭଲ ମନ୍ଦ କରିକି, ଯେମିତି ଯାହା ହେଲେ କରିକି ମୁଁ ଚଳଉଛି ପରିବାର, ଆଉ ତାଙ୍କର ମେଡ଼ିସିନ ଖର୍ଚ୍ଚ ଆଉ କିଛି କରିପାରୁନି। ମୁଁ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତେଣୁ କରିକି ଆମେ ଗାଁ ତରଫରୁ, ଖାସ କରି ଆମ ତରଫରୁ, ଆମେ ତାଙ୍କ ସାହାଯ୍ୟ ଆକାରରେ ଘରଟି ରହିବା ପାଇଁ ଦେଇଛୁ। କାରଣ ତାଙ୍କ ଘରଟି ଏମିତି ବାହାରେ ଭାଙ୍ଗିଛି, ସେଠି ଆଉ କେହି ରହିପାରିବେ ନାହିଁ। ଏଠି ସାପ ଏବଂ ଦୁଇ ପ୍ରକାର ଅଳିଆ ରହିଛି। ଏଠି ସନାତନଙ୍କ ରୋଜଗାରରେ ପରିବାର ଚଳୁଥିଲା। 3 ବର୍ଷ ପୂର୍ବରୁ କିନ୍ତୁ ପକ୍ଷାଘାତର ଶିକାର ହେଲେ ସନାତନ। ସେତେବେଳେ କିଛି ଲୋକଙ୍କ ସାହାଯ୍ୟରେ ଠିକ୍ ହୋଇ ଘରକୁ ଫେରିଲେ, କିନ୍ତୁ ଠିକ୍ରେ ଚଲାବୁଲା ଏବେ ବି ସମ୍ଭବ ନୁହେଁ। ଘର ପାଇଁ ବାରମ୍ବାର ପଞ୍ଚାୟତ ଓ ବ୍ଲକ ଅଫିସ ଦୌଡ଼ିଛନ୍ତି, କିନ୍ତୁ ଆଜି ଯାଏଁ କିଛି ମିଳିଲାନି। କିଛି ଅଭିଯୋଗ କରୁଛୁ ସରକାରଙ୍କୁ, ଦୟା କରିକି ଏଇଭଳିଆ ଲୋକକୁ ଆଗ ସାହାଯ୍ୟ କରିବା ନିହାତି ଦରକାର। ଆମେ ତ ସରପଞ୍ଚକୁ କହିଥିଲୁ, ସମସ୍ତଙ୍କୁ କହିଥିଲୁ, କିନ୍ତୁ ତାଙ୍କ ଘର ଖଣ୍ଡେ, ପକ୍କା ଘର ଖଣ୍ଡେ ମିଳିଗଲେ ବହୁତ ଉପକୃତ ହୁଅନ୍ତି। ଘର ତ ଭାଙ୍ଗିଗଲା ପୁରା ବାଧ୍ୟରେ, କିଛି ନାହିଁ। ଅକର ନେତା ସ୍ୱାମୀ କିଛି କରିପାରୁନାହିଁ, ଯେ କ'ଣ କରିବ, କିଛି କରିପାରୁନି, ପୁରା ପାରାଲିସିସ୍ ଭଳିଆ ରହିଛି ସେ। ତାଙ୍କର ଯେଉଁ ୱେଟିଂ ଲିଷ୍ଟରେ ନାହିଁ, ତାହେଲେ ସେମାନଙ୍କ ଆପ୍ଲିକେସନ୍ ବି ରଖିକି ତାକୁ ଆମେ ଇନକ୍ୱାରି କରି ରଖିଥିବୁ, ଫର୍ଦର ଯେତେବେଳେ ଘର ଆସିବ ତାଙ୍କୁ ପ୍ରିୟରିଟି ବେସିସ୍ରେ ଦିଆଯିବ। ଅଭିଯୋଗ ପରେ ପ୍ରାଥମିକତା ଭିତ୍ତିରେ ଅନିଲକୁ ଘର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ଆନନ୍ଦପୁରରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।